ନିଃସ୍ୱାର୍ଥପର ଭାବରେ ଆସି ଆମ ଗହଣରେ ସେମାନେ ଉପସ୍ଥିତ ଥାନ୍ତି। ଯଦିଓ ଆଜି ଏହି ସଭାରେ ସେମାନେ ମୁଖ୍ୟ ଅତିଥି କିମ୍ବା ସମ୍ମାନିତ ଅତିଥି, ସେମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ମୁକୁନ୍ଦ ବାବୁ, ସୁଦାମ ବାବୁ ସମସ୍ତେ ହେଉଛନ୍ତି ଆମ ପରିବାରର, ଏବଂ ଆପଣମାନେ ଯେଉଁମାନେ ମଧ୍ୟ ସାମ୍ନାରେ ବସିଛନ୍ତି ସେମାନେ ମଧ୍ୟ ଆମ ପରିବାରର, ଶିକ୍ଷକ ପରିବାରର। ତେଣୁ ନିଜ ଘରକୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। କିଛି ସମୟ ପାଇଁ, ମାତ୍ର ଗୋଟେ ଦୁଇଟା ମିନିଟ୍ ପାଇଁ, ମୁଁ କିଛିଟା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହେଁ। ଆମେ ସମସ୍ତେ ଜାଣିଛୁ ଶିକ୍ଷା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷା ନହେଲେ ମଣିଷ ପଶୁ ସହିତ ସମାନ। କିନ୍ତୁ ମହାତ୍ମା ଗାନ୍ଧୀ, ଆପଣ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଜଣେ ବିଶିଷ୍ଟ ଶିକ୍ଷାବି, ସେ କହିଥିଲେ ଖେଳ ଏବଂ ଶାରୀରିକ କାର୍ଯ୍ୟ ଏହିସବୁ ମଧ୍ୟ ଶିକ୍ଷା ସହିତ ଆବଶ୍ୟକ। ତେଣୁ ପରବର୍ତ୍ତୀ ସମୟରେ ଶିକ୍ଷା ସହିତ ଏହି ସମସ୍ତ କୋ